ପିପିଲିରେ ନିର୍ବାଚନ ହିଂସା, ଡାଲାଙ୍ଗରେ ପ୍ରଚାର ବେଳେ ହିଂସାକାଣ୍ଡ, ବିଜେଡି କର୍ମୀଙ୍କ ମରଣରେ ତିନି ବିଜେପି କର୍ମୀ ଆହତ, ବିଜେପି କହିଲା ହାରିବା ଭୟରେ ରକ୍ତମୁଖା, ବିଜେଡି ଏମ୍ସ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି ସମର ମହାନ୍ତେ, ବିଜେଡି ଗଳାରେ ଫୋନି କଣ୍ଟା, ଉମାଙ୍କ ପରେ ମାନିଲେ ସୁଶାନ୍ତ ସିଂ, ଖୋଲା ଆକାଶ ତଳେ ହଜାର ହଜାର ପରିବାର, ମୁଖ୍ୟମନ୍ତ୍ରୀଙ୍କ ଅର୍ଡରକୁ ନେଇ ବି ଉଠିଲା ପ୍ରଶ୍ନ। ପିପିଲିରେ ପ୍ରତିଶ୍ରୁତି ନାଁରେ ପ୍ରତାରିତ ମା, ପଇଁତିରିଶ ବର୍ଷ ହେଲା ପଣତକାଳୀରେ ଦେଖୁଛି ଦୁଃଖର ଦୁନିଆ, ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ନେତା ପାର, ଦେଖିବା ଗ୍ରାଉଣ୍ଡ ଜିରୋରୁ କେମିତି ଅଛନ୍ତି ସେମାନେ। ଗଜପତି ପାରଳା ଖେମୁଣ୍ଡି ଯାଜପୁର ଗ୍ରାମରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ, ଆଜିଠାରୁ 21 ତାରିଖ ଯାଏଁ ଜାରି ରହିବ କଟକଣା, ମା ନାକଟି ଭବାନୀ ଠାକୁରାଣୀଙ୍କ ଯାତ୍ରାରେ ଜନସମାଗମ ଉପରେ ଲାଗିଲା ରୋକ। ମୋ ସରକାର କଲ୍କୁ ରମାକାନ୍ତ ବରାଳଙ୍କ ପ୍ରଶ୍ନ, କହିଲେ କାହିଁକି ବନ୍ଧା ହେବେନି ମନ୍ତ୍ରୀ ପ୍ରତାପ ଜେନା, ବାପାଙ୍କ ପରେ ପ୍ରତାପଙ୍କ ଟାର୍ଗେଟରେ ମୁଁ, ଅଭିଯୋଗ ପରେ ବି ମନ୍ତ୍ରୀଙ୍କ ସୁରକ୍ଷାରେ ପୋଲିସ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଦିନ 12:30 ଭିସି ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଲୋକସଭା ଭବନରେ ଉପସ୍ଥିତ ରହିବେ ଅନ୍ୟ ମନ୍ତ୍ରୀ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏବଂ ଗ୍ୟାଙ୍ଗଷ୍ଟର ଗାୟ ପଛରେ ବଡ଼ ଗେମ୍ ସନ୍ଦେହ, ନାକାବନ୍ଦୀ କରି ହାଇଦରକୁ ଖୋଜୁଛି ଓଡ଼ିଶା ପୋଲିସ, କାର୍ଯ୍ୟରେ ଅବହେଳା ପାଇଁ 7 ସୁରକ୍ଷାକର୍ମୀ ସସ୍ପେଣ୍ଡ।